ଅକ୍ଟୋବର 31 ତାରିଖ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ଏହି ଦିନଟିକୁ ପ୍ରତିବର୍ଷ ରାଷ୍ଟ୍ରୀୟ ତଥା ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଇଆସୁଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପୃଥକ ପ୍ରଦେଶଗୁଡ଼ିକୁ ଏକକ ଭାବରେ ଏକତ୍ରିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିସହ ସେ ଭାରତର ରାଜନୈତିକ ଏକକୀକରଣ ସମୟରେ ଭାରତର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତେବେ ଭାରତବାସୀ ସର୍ଦ୍ଦାର ପଟେଲଙ୍କୁ ସମ୍ମାନ ଜଣାଇ ଭାରତୀୟ ଗଣତନ୍ତ୍ରର ପ୍ରତିଷ୍ଠାତା ଭାବରେ ପରିଚିତ କରନ୍ତି। ଏହି ଅବସରରେ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପାଳନ ହେଉଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମହା ଆଡମ୍ବରରେ ଏହି ଏକତା ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାର ମୁଖ୍ୟାଳୟ ବାରିପଦା ସହିତ ଉଦଳା, ବେତନଟି, କରଞ୍ଜିଆ, ରାଇରଙ୍ଗପୁର ପ୍ରମୁଖ ସ୍ଥାନରେ ଦେଖିବାକୁ ମିଳିଥିଲା ବେଳେ ବାଙ୍ଗିରିପୋଷି ଏବଂ ସାରସକଣା ବ୍ଲକର ବମ୍ବେ ଛକ ଝାରପକଡ଼ିଆଠାରେ ମଧ୍ୟ ଜାତୀୟ ଏକତା ଦିବସ ଅବସରରେ ଏକତା ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।